ନମସ୍କାର। ହିମାଂଶୁ ଶେଖର ସାହୁ, ବିଧାୟକ, ଧର୍ମଶାଳା। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏବେ ଯେଉଁ ଶୁଣୁଛନ୍ତି, ଯେଉଁ ଦାନା ନାମକ ସାଇକ୍ଲୋନ୍ ବାତ୍ୟା ଆସୁଛି, ଆପଣଙ୍କର 25-26 ଦିନ ଆଲର୍ଟ ରହୁଛି, ହାଇ ଆଲର୍ଟ ରହୁଛି। ପାଣିପାଗ ସୂଚନା ବିଭାଗ ଦ୍ୱାରା ଓଡ଼ିଶା ସରକାରରୁ ଆଲର୍ଟ କରାହେଇଛି ସମସ୍ତଙ୍କୁ। ମୁଁ ଗୋଟିଏ କଥା କହିବି, ଆପଣମାନଙ୍କୁ ନିବେଦନ କରି, ଆପଣମାନେ ତା ପାଇଁ କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ଆମର ସବୁକିଛି ବ୍ୟବସ୍ଥା କରିଛନ୍ତି, ବାତ୍ୟାରୁ ସମସ୍ତେ କେମିତି ଠିକ୍ରେ ରହିପାରିବେ। ତେଣୁ ଆମ ଧର୍ମଶାଳା ବ୍ଲକ ମାଧ୍ୟମରେ, ତହସିଲ ମାଧ୍ୟମରେ, ଥାନା ମାଧ୍ୟମରେ ସମସ୍ତଙ୍କୁ ଗୋଟେ କମିଟି ଗଠନ କରାହେଇକି ସବୁ ନମ୍ବର ସମସ୍ତଙ୍କୁ ସୋସିଆଲ ମିଡ଼ିଆ ଦ୍ୱାରା ସୂଚାଇ ଦିଆଯାଉଛି ଏବଂ ଘର ଘର ବୁଲି ଗାଡ଼ି ଆନାଉନ୍ସ କରି ସବୁ ସୂଚାଇ ଦିଆଯାଉଛି। ସେଥିରେ ଆମର ବାତ୍ୟା ରେସ୍କ୍ୟୁ ସେଣ୍ଟର ଗୁଡ଼ା ଏବଂ ପାଖରେ ଥିବା ଆପଣଙ୍କର 5ଟି ସ୍କୁଲ, ଯେଉଁ ଯେଉଁ ସ୍କୁଲ ଅଛି, ସବୁ ଗୁଡ଼ାରେ ସମସ୍ତେ ରେସ୍କ୍ୟୁ ହେଇକି ରହିପାରିବେ। ଏବଂ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ସମସ୍ତଙ୍କୁ ଡ୍ରାଏ ଫୁଡ଼ର ସେ ଜାଗାରେ ଖାଦ୍ୟ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତଙ୍କ ପାଖରେ ଅସୁବିଧା ସୁବିଧାରେ, ଯାହାର ନିହାତି ଅସୁବିଧା ହେବ, ପାଲ ଏବଂ ଯାହା ଯାହା ପହଞ୍ଚିବ ଏବଂ ରେସ୍କ୍ୟୁ ପାଇଁ ଗାଡ଼ି ଯେଉଁଠି ଯିବ, ସମସ୍ତଙ୍କର ପହଞ୍ଚିବା ପାଇଁ ଅସୁବିଧା କରାଯାଇଛି। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ନିବେଦନ କରିବି, ଆପଣମାନେ କେହି ବ୍ୟତିବ୍ୟସ୍ତ ହେବେନି, କେହି ବାଧାବିଘ୍ନରେ ସମ୍ମୁଖୀନ ହେବେନି, କାରଣ ଆମେ ସମସ୍ତେ 24 ଘଣ୍ଟା ଆପଣଙ୍କ ପାଇଁ ତତ୍ପର ହେଇକି ଅଛୁ। ଧର୍ମଶାଳାର ପ୍ରଶାସନ ସମସ୍ତେ ତତ୍ପର ହେଇକି ଅଛନ୍ତି। ଆମେ ବିଗତ ଦିନରେ କାଲି ଆମେ ମିଟିଂ କରିଥିଲୁ। ତେଣୁ ଆମେ ସମସ୍ତେ କେମିତି କ'ଣ ଆମର 54 ଗୋଟି ପଞ୍ଚାୟତରେ ସମସ୍ତ ଜନସାଧାରଣ ଠିକ୍ରେ ରହିପାରିବେ, ସମସ୍ତଙ୍କୁ ଠିକ୍ ଜାଗାରେ ଯଦି ଅଧିକ ବାତ୍ୟା ହୁଏ ସ୍ଥାନାନ୍ତରିତ କରିପାରିବ, ଆମେ ପୂର୍ଣ୍ଣ ସଜାଗ ହେଇକି ଅଛୁ। ତେଣୁ ଆପଣମାନେ କୌଣସି ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆମେ ସଦା ସର୍ବଦା, ଆମେ 24 ଘଣ୍ଟା ଆପଣଙ୍କ ପାଖରେ ଏଇ ବାତ୍ୟାର ସମ୍ମୁଖୀନ କରିବା ପାଇଁ ସମର୍ପିତ ହେଇକି ଅଛୁ। ନମସ୍କାର।